ଏଇ ଗୁଡୁଲୁ କଣ କାନ୍ଦୁଛୁ କି? କାନ୍ଦିବି ନାଇଁ, ତମେ ଆଣିକି ମତେ ଦେଲ ବା କାନ୍ଦିଆ ଜନ୍ତୁ। ମତେ ପିଆଜ କାହିଁ ଦଉଥିଲ କାଟିବାକୁ? ପିଆଜ କାଟିବନି ଆଉ ରୋଷେଇ କେମିତି କରିବି? ଆଉ ସେ ପିଆଜ କାଟିକି ବା ଖାଇଯିବ କହୁଛି। ଯେତିକ ପିଆଜ ରସୁଣ ଅଦା ସବୁ କାଟିକି ତମେ ରୋଷେଇ। ତମେ ଚିକେନ ଖାଇବ ଆଜି ମତେ କଣ ଦେବ? ଆଜି ଛାଡ ଖାଇ ଭଳିଆ ଦିନରେ ମଣିଷ କାନ୍ଦୁଛି। ଛାଡ ଖାଇ ତ ନୁହଁ, ଛାଡ ଖାଇ କାଲି ଗଲାଣି। କାଲି ଗୁରୁବାର ହେତୁ ଛାଡ ଖାଇ ହେଲାନି ପାଳନ, ଆଜି ଛାଡ ଖାଇ ହଉଛି। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜମା ବିରଜା, ମୁଁ ଯାଜପୁରର ଝିଅ ଗୁଡ୍ଡି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ତ ଆଜି ଆମର ଛାଡ ଖାଇ ସ୍ପେଶାଲ ଚିକେନ ହଉଛି। ଆପଣମାନଙ୍କ ଘରେ କଣ ସବୁ ହଉଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ତ ମୁଁ ଏବେ ପିଆଜ କାଟିକି ତାକୁ ଭାଜୁଛି, ସେଥିପାଇଁ ମୋ ଅବସ୍ଥା ଏଇଆ। କାନ୍ଦି କାନ୍ଦି ମୋ ଗୋଟେ ଗରା ଫୁଲ ହେଇଗଲାଣି। ଇଏ ଗୋଟେ ଲୋକ ମତେ ଦେଖିକି ହସୁଛନ୍ତି। ସ୍ତ୍ରୀ କି କିଏ ସାହାଯ୍ୟ କରେ, ଇଏ ହସୁଛନ୍ତି ଏଠି। ଛାଡ ଖାଇରେ ଆଜି କେତେ ସମସ୍ତଙ୍କ ଘରେ, କାହାର ମାଛ, କାହାର ଚିକେନ, କାହାର ମଟନ, କାହାର କଙ୍କଡା, କାହାର ଚିଙ୍ଗୁଡି, କାହାର ଅଣ୍ଡା, କାହାର ଆଉ ଗୋଟେ ନା ତ କହିବିନି। ଆଉ ବିଭିନ୍ନ ପ୍ରକାର ଆଇଟମ ହେଇଥିବ, କିନ୍ତୁ ଆମର ସ୍ପେଶାଲ ଚିକେନ ହଉଛି। କିନ୍ତୁ ଚିକେନ ନାହିଁ ଏଠି। ହେଇ ଚିକେନ, ହେଇ ଚିକେନ। এইটা ବୋଧେ ଫାଷ୍ଟ ବ୍ଲଗ ମୁଁ ପକେଇମି ମୋ ଚ୍ୟାନେଲରେ। এইটা ମୋର ଫାଷ୍ଟ ବ୍ଲଗ। ଯଦି ମୋ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ନା କଣ, ଯଦି ମୋ ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। କଥା କହି ଆସୁନି, ବ୍ଲଗ କରିବ ମାଇ ଫାଷ୍ଟ ବ୍ଲଗ। ନା ନା, ମୋ ଭିଡିଓ ଯଦି ଭଲ ଲାଗେ ଆପଣ ମାନେ ଏତେ ମାତ୍ରାରେ ସବସ୍କ୍ରାଇବ କରିବେ ଯେ ମୁଁ ଗୋଟେ ଦିନ ଭିତରେ ଭାଇରାଲ ହେଇଯିବି। ଭାଇରାଲ ଭଗବାନ। ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ। ଏବେ କଣ ଚାଲିଛି? ମୁଁ ଏଇନାକେ ପିଆଜର ଜୀବନ ନଉଛି। ପିଆଜର ଜୀବନ ଦେଖିବା ଟିକେ। ପିଆଜ ଖାଲି ଏଇନା କହୁଛି ମତେ ବଞ୍ଚାଅ, ମତେ ବଞ୍ଚାଅ। ଇଏ ମତେ ମାରିଦେଲା, ଇଏ ମତେ ଯମ ଯନ୍ତ୍ରଣା ଦଉଛି। ଜାଲୋ ଯା, ସବୁ ଢୋ। କଣ ଢୋ? କରେଣ୍ଟ ପଳେଇଲା ଢୋ? ଗ୍ୟାସରେ ରୋଷେଇ କରୁଛ ଢୋ କଣ? କରେଣ୍ଟ ପଳେଇଲା ମୋ ଭିଡିଓ। ଭିଡିଓରେ କଣ ଅଛି? ଭିଡିଓ କଣ ଦେଖାଉନି କି? ଦେଖାଉଛି। ସୁନ୍ଦର ଦେଖାମିନି ବା, ଲୋକମାନେ ମୋ ଚେହେରା ଜାଣିଦେବେ। ଅରିଜିନାଲ କ୍ୟାମେରାରେ କଣ ଫିଲ୍ଟର ପଡୁଛି ନା କଣ? ଲୋକମାନେ ପୁଣି କହିବେ ଏଟା ବାନ୍ତ୍ରୀଟା ବେ, ଫିଲ୍ଟର ହେଇକି ସୁନ୍ଦରୀ ହଉଛି। ହଁ। ନହେଲେ ଯେତିକି ଜଣ ବି ସବସ୍କ୍ରାଇବ କରୁଛନ୍ତି ସେ ଅନସବସ୍କ୍ରାଇବ କରିଦେଇକି ବସିବେ। ଥାଉ ସେତିକି, ଆଉ କରନା ଭିଡିଓ। ହାତ ବିନ୍ଧିଲାଣି। ହଉ ସାଙ୍ଗମାନେ, ରହୁଛି। ନମସ୍କାର, ଟାଟା, ବାଏ ବାଏ। ଆପଣ ମାନଙ୍କୁ ଯଦି ମୋ ବ୍ଲଗ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଟାଟା।